ଭଦ୍ରକ ଜିଲ୍ଲା ଧୂଷୁରୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅସୁରାଳି ନିକଟରେ ଏକ ବାଇକ୍କୁ ଅଟକାଇ 265 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏମାନେ ଏହି ବ୍ରାଉନ୍ ସୁଗାର ଧୂଷୁରୀ ନେଇ ଯାଉଥିବା ବେଳେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ 3 ଜଣ ଅଭିଯୁକ୍ତ ହେଲେ ଖପରବୁଦା ଅଞ୍ଚଳର ମଣିଭଦ୍ର ସାହୁ, ଚୁନିଦା ଅଞ୍ଚଳର ନିରାକର ଜେନା ଓ ତ୍ରିଲୋଚନ ଦାସ। ମଣିଭଦ୍ରଙ୍କ ନିକଟରୁ ପୋଲିସ 22,800 ଟଙ୍କା ଓ 10ଟି ମୋବାଇଲ ଫୋନ୍, ରବର କଇଁଚି ଜବତ କରିବା ସହ ନିରାକରଙ୍କ ପାଖରୁ 7,700 ଟଙ୍କା ମୋବାଇଲ ଓ କଇଁଚି ବ୍ଲେଡ୍ ଜବତ କରିଛି। ଅନ୍ୟ ଆସାମୀ ତ୍ରିଲୋଚନଙ୍କ ନିକଟରୁ 1,400 ଟଙ୍କା କଇଁଚି ଓ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି। ବ୍ୟୁରୋ ରିପୋର୍ଟ, SSP ମିଡ଼ିଆ।